ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏଇଠି ମାନେ ଅଟା ଚକଡ଼ୁଛି। ରାନୀକୁ ପ୍ରବଳ ଜ୍ୱର କାଲି ରାତିଠାରୁ। ଆଉ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବାକୁ ଯାଉଛି। ଦେଖନ୍ତୁ, କାହାରି ମନରେ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କରନ୍ତୁନି। କାହିଁ କହିଲେ, ଯେଉଁ କଥାବାର୍ତ୍ତାଟା ଆପଣ କରିଥିବେ, ସିଏ ଆପଣ ଭୁଲିଯିବେ ସେଇ କଥାଟା, କିନ୍ତୁ ଯାହାକୁ କହିଥିବେ ନା, ସେ ଜୀବନ ଥିଲା ପର୍ଯ୍ୟନ୍ତ ଯଦି ତା ମନକୁ ବାଧିଥିବ ନା, ସେ ଜୀବନ ଥିଲା ପର୍ଯ୍ୟନ୍ତ ସେ କଥାଟାକୁ ସେ ମନେ ରଖିଥିବ। ଆଉ ଆମ ଜିଭରେ ନା ମା ସରସ୍ୱତୀ। ଆମେ ସରସ୍ୱତୀଙ୍କୁ ଅପମାନ ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି ଆଉ ଯାହା ମନକୁ କଷ୍ଟ ଦେଉଛନ୍ତି ଆମ କଥା ଦ୍ୱାରା, ଆତ୍ମାଟା ନାରାୟଣଙ୍କର। ତ ଆମେ କେତେ ଜଣଙ୍କୁ, ଦେଖନ୍ତୁ, ଦୁଇ ଜଣ ଭଗବାନଙ୍କୁ ଆମେ କଷ୍ଟ ଦେଲେ, ତ ସେଇ କଷ୍ଟଟା ମଣିଷକୁ ବାଧିଲା ଆଉ ଭଗବାନଙ୍କୁ ବି ବାଧିଲା। ସେଥିପାଇଁ କାହାରି ମନକୁ କଷ୍ଟ ଦିଅନ୍ତୁନି। ବହୁତ ଜଣ ଅଛନ୍ତି ଆଜ୍ଞା, ଅନ୍ୟମାନଙ୍କୁ କଷ୍ଟ ଦେଲେ ନା ତାଙ୍କୁ ବହୁତ ଭଲ ଲାଗେ। କାହା ମନକୁ କଷ୍ଟ ଦିଅନ୍ତୁନି, ବା ସେତିକି ରିକ୍ୱେଷ୍ଟ। କାହିଁକି ନା ସମସ୍ତଙ୍କ ଆତ୍ମା ସମାନ। କାହାର ଚିନ୍ତାଧାରା ଅଲଗା ଅଲଗା ହେଇଥାଇପାରେ, କିନ୍ତୁ ଆତ୍ମା ତ ଗୋଟାଏ ନା ନାରାୟଣଙ୍କର। ତ ଆମେ କାହିଁକି କାହାକୁ କଷ୍ଟ ଦେବା? ଯିଏ ଯାହା କରୁଛି କରୁ। ତ ଆମେ କଥା ଦ୍ୱାରା କାହା ମନକୁ ଆଘାତ ଦେଲେ ନା, ଆମେ ଭୁଲିଯିବା, କିନ୍ତୁ ସେ ଜୀବନ ସାରା ଭୁଲି ପାରିବନି। ସେଇଟା କେତେ କଷ୍ଟ କହିଲେ? ଜଣଙ୍କ ମନକୁ କେତେ କଷ୍ଟ ଦେବା, ଏଇଟା କ'ଣ ଠିକ୍? ଆପଣଙ୍କ ମତାମତ ରଖିବେ। ଏମାନେ କିଛି ବୁଝୁନାହାନ୍ତି କି ଆମେ କହିବା ଦ୍ୱାରା ତାକୁ କେତେ ମାନେ ଖରାପ ଲାଗୁଥିବ କି ଆମ କଥା ଦ୍ୱାରା ତାକୁ କେତେ, ମୁହଁରୁ ଜାଣି ହେବ ନା। ଯଦି ଜଣଙ୍କ ମନକୁ କଷ୍ଟ ଦେଇଥିବ ଆପଣ କଥା ଦ୍ୱାରା, ତ ଆପଣ ତା ମୁହଁକୁ ଫେସ୍ ଦେଖିଦେଲେ ଜାଣିପାରିବେ ଯେ ସେ କ'ଣ ଭାବୁଛି ତା ମନେ ମନେ କି ତାକୁ କେତେ ଖରାପ ଲାଗିଛି। କାହିଁକି ଆମେ କହିବା? କାହିଁକି ପଦେ କହିବା, ତାଙ୍କ ମନକୁ କଷ୍ଟ ଦେବା କାହିଁକି? ଆଘାତ ଦେଲା ଭଳିଆ କଥାବାର୍ତ୍ତା କାହିଁକି କହିବା? ସିଏ ବି ମଣିଷ, ଆମେ ବି ମଣିଷ। କଥା କହିବା ପୂର୍ବରୁ ଭାବିବା ଦରକାର। ଏଇଟା ବହୁତ ପୁରାଣ ଶାସ୍ତ୍ରରେ ବି ଅଛି। ଥରେ ପାଟିରୁ ବାହାରି ଯାଇଥିବା କଥା ଆଉ ଧନୁରୁ ତୀର, ଏଇଟା କେବେ ବି ଫେରିବନି, କିନ୍ତୁ ଜୀବନ ସାରା ରହିଯିବ ଦାଗ। ଜୀବନ ସାରା ସେ ମନେ ରଖିଥିବ ସେଇ କଥାକୁ। ବାସ୍, ଏତିକି ରିକ୍ୱେଷ୍ଟ, କାହା ମନକୁ କଷ୍ଟ ଦିଅନ୍ତୁ। ରହିଲି, ନମସ୍କାର।